ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ସେଥିପାଇଁ ୟାକୁ ଅଲାଗି ପାଳି ବୋଲି କୁହାଯାଏ। ତ ସେଥିପାଇଁ ଘରେ ଚିତା କିଛି ପଡ଼ିବନି। ତ ପ୍ରଥମେ ମୁଁ ଆଗ ଫୁଲ ଆଉ ଚାଉଳ ଆଉ ଦୁବ ପାଣି ଦେଇକି ଦୁଆର ମନ୍ଦିର ସବୁ ଦେଇଦେଲି। ତ ଯେହେତୁ ଘରେ ଆଜି ଚିତା ପଡ଼ିବନି ସେଥିପାଇଁ ସକାଳୁ ମୁରୁଜ ପକାଇଦେଲି। ତ ମୁରୁଜ ପକାଇ ସାରିଲା ପରେ ଯେହେତୁ ଅଲାଗି ପାଳି ବୋଲି କୁହାଯାଉଛି, କିନ୍ତୁ ମାଆଙ୍କ ପାଖରେ କ୍ଷୀରି ହିଁ ଲାଗି ହେବ। ତ କ୍ଷୀରି ପାଇଁ ନୂଆ ଚାଉଳ, ନୂଆ ବିରି, କ୍ଷୀର, ନଡ଼ିଆ, ତେଜପତ୍ର, ଗୁଜୁରାତି ପକାଇକି ଭଲ ଗୋଟେ ସୁନ୍ଦର ମାଆଙ୍କର ପ୍ରିୟ କ୍ଷୀରିଟେ ବନେଇଦେଲି। ତାକୁ ବନେଇ ସାରିକି ପ୍ରଥମେ ମାଆଙ୍କ ପାଖରେ ଲାଗି ଦେଇଦେଲି। ତାପରେ ଇଶାଣରେ ଲାଗିଦେଲି, ତାପରେ ବାହାରେ ଲାଗିଦେଲି। ଲାଗି ଦେଇ ସାରିଲା ପରେ ସମସ୍ତେ ଆମେ ସେଇ କ୍ଷୀରିକି ଟିକେ ଟିକେ ପାଇସାରିକି ସମସ୍ତେ ଜଳଖିଆ କଲୁ। କମେଣ୍ଟରେ ଜଣେଇବେ, ଆମ ପଟେ ତ ଏମିତି ହିଁ ହୁଏ, ଅଲାଗି ପାଳିଲେ କିନ୍ତୁ ଯାଉ ବା କ୍ଷୀରି, ତାକୁ ଯାହା ବି ଆମେ କହିପାରିବା, ଦେଇକି ଲାଗି ଦିଆଯାଏ। ଆପଣଙ୍କ ପଟେ କେମିତି ହେଉଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।